आवश्यकता रही द्रुत बर्धिष्टु जनसंख्यार विस्फोरण ताकू रोकवाप आशर भविष्य को सुरक्षा देवाई माँ मैंने बंध्याकरण करतृत्व को बढ़
किंतु से भाई निर्भीक सैनिक मान बीजेपी सरकार अवहेला करी प्रतारणा कर तेणु ये जो नवनिर्वाचित सरकार से आम भरोसा लगुच ये निश्चय आम समस्त दावी ग्रहण करें ग्रीन कार्ड धारी आम जो मैंने निश्चित भाव में खुशी है କଟକ ଜିଲ୍ଲା ପ୍ରେସିଡେଣ୍ଟ ଆଜି ଆମେ ଏଠି ସବୁ ଏକତ୍ରିତ ହୋଇଛୁ ସବୁଜ ପତ୍ରିକା ମହିଳା ମହାସଂଘ ତ ମାଆମାନେ ବହୁତ ବର୍ଷ ହେଲା ବିଜେଡି ସରକାରଙ୍କୁ ପାଖକୁ ଦାବି ନେଇକରି ଆସିଛୁ ସେ ଆଜି ପର୍ଯ୍ୟନ୍ତ କିଛି ଶୁଣିନାହାନ୍ତି ଆଉ ଆମର ଯେଉଁ ପରିବର୍ତ୍ତନର ନାରା ଉଠିଥିଲା ସେ ପରିବର୍ତ୍ତନ ନାରାରେ ସବୁଜ ପତ୍ରିକା ମହିଳା ମହାସଂଘର ସମସ୍ତ ମାଆମାନେ ମୁଖ୍ୟ ଦାୟିତ୍ୱ ନେଇଥିଲା ଯାହାକି ସଫଳତା ହୋଇଛି ଆଉ ଆମକୁ ବିଜେପି ସରକାର ସମସ୍ତେ ବିଭିନ୍ନ MLA ବିଭିନ୍ନ ନେତାମନ୍ତ୍ରୀଙ୍କ ପାଖରେ ଆମେ ପହଞ୍ଚିଥିଲୁ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମେ ସରକାରକୁ ଆସିଲେ ଆପଣମାନଙ୍କର କାମ କରିଦେବୁ ତ ଆଜି ପତ୍ରିକାଟା ଯଦି ମିଳିଲା ଗ୍ରୀନ ସେଇଟା କେଉଁ ଅମଳରେ ମାନେ ବିଜେପି ଅମଳରେ ହେଲା ନା ବିଜେପି ଏଇଟା କଂଗ୍ରେସ ଅମଳରେ ହୋଇଥିଲା ତ ଏଇଠି ଅମଳରେ କାହାର ହେବାର କ'ଣ ଅଛି ଏଠି ଅଛି ଗୋଟେ ନାରୀର ବଳିଦାନର କଥା କାହା ଅମଳରେ ହୋଇଛି କେଉଁ ଦଳରେ ହୋଇଛି କିଏ ଥିଲା ଏଇଠି ତ ନାହିଁ ନା ଏଠି ଗୋଟେ ମାଆର ହେଉଛି ଅଧିକାର ପାଇବାର ଅଧିକାର ଆଜି ସିନା ସମସ୍ତେ ମାନେ ସଚେତନ ହୋଇଗଲେଣି କି ସେତେବେଳେ ସଚେତନ ନଥିଲେ ଯଦି ତାଙ୍କର ଗୋଟିଏ ସନ୍ତାନ ସେତେବେଳେ ଥାଆନ୍ତା ହୁଏତ ସେ ଆଜି ମୁଖ୍ୟମନ୍ତ୍ରୀ ହୋଇଥାନ୍ତା ସେ ଆଜି ପ୍ରଧାନମନ୍ତ୍ରୀ ହୋଇଥାନ୍ତା ତାଙ୍କର ବଳିଦାନର ଆଜି ସରକାର କାହିଁକି ଶୁଣୁନାହାନ୍ତି ଶୁଣିବେ ଆଉ ଆମକୁ ବହୁତ ପ୍ରତିଶ୍ରୁତି ଦେଇଛନ୍ତି ମନମୋହନ ସାର୍ ଦେଇଛନ୍ତି ଆମର କ୍ରୀଡ଼ାମାନଙ୍କୁ ଦେଇଛନ୍ତି ତ ଆମେ ସେଇ ଆଶା ଆଉ ଭରସାରେ ଆଜି ସମସ୍ତେ ଏଠି ଏକତ୍ରିତ ହୋଇଛୁ ତ ଆମେ ଆଶା କରିବୁ ସେମାନେ ଆସି ଏଇଠି ମାଆମାନଙ୍କର ଦାବି ପୂରଣ କରନ୍ତୁ ଯେପର୍ଯ୍ୟନ୍ତ ପୂରଣ କରିନାହାନ୍ତି ଏଇ ରାଜରାସ୍ତାରେ ସମସ୍ତେ ଏଇଭଳି ବସିଥିବେ ଯେତେ ଦିନ ପର୍ଯ୍ୟନ୍ତ କରିନାହାନ୍ତି ଆମେ ସେତେ ଦିନ ପର୍ଯ୍ୟନ୍ତ ଜାରି ରଖିବୁ ଧନ୍ୟବାଦ ହଁ ଛାଡ଼ ଛାଡ଼ ଆଜ୍ଞା ଠିକ୍ ଅଛି ଠିକ୍ ଅଛି ଆଇ କାର୍ଡ଼ ଶୁଣନ୍ତୁ ଆଇ କାର୍ଡ଼ ଓଲଟା ହେଇଯାଇଛି ଆଜ୍ଞା।